ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସାଇରାରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କିଛି ବାସ୍ତୁଶାସ୍ତ୍ର ବିଷୟରେ, ଜୀବନ ବଦଳାଇ ଦେବ, ଏହାକୁ ଅବହେଳା କରନ୍ତୁ ନାହିଁ। ନମ୍ବର 1, ସମ୍ପର୍କରେ ମଧୁରତା ପାଇଁ ଅତିଥିଙ୍କ ସ୍ଥାନ କିମ୍ବା କକ୍ଷ ଉତ୍ତର କିମ୍ବା ପଶ୍ଚିମ ଦିଗରେ କରାଯିବା ଉଚିତ। ଘର ଆରୋଗ୍ୟ ସ୍ୱାସ୍ଥ୍ୟ ଦିଗ ଥାଏ ଉତ୍ତର ପୂର୍ବ ଦିଗ। ଏହି ଦିଗର ଔଷଧ ରଖିବା ଦ୍ୱାରା ଆପଣଙ୍କୁ ଶୀଘ୍ର ସକାରାତ୍ମକ ପ୍ରଭାବ ଦେଖାଦେବ। ନମ୍ବର 3, ସବୁକିଛି ଠିକ୍ ହେବା ପରେ ମଧ୍ୟ ଯଦି ଆପଣ ଅନୁଭବ କରୁଛନ୍ତି କି ଟଙ୍କା ଆପଣଙ୍କ ହାତରେ ରୁହେ ନାହିଁ, ଖର୍ଚ୍ଚ ହୋଇଯାଏ, ତାହେଲେ ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ହାଲୁକା କମଳା ଗୋଲାପୀ ରଙ୍ଗର ବ୍ୟବହାର କରନ୍ତୁ। ନମ୍ବର 4, ଘର ଭିତରେ ସମୟରେ ସମୟରେ ବୁଢ଼ିଆଣୀ ଜାଲ ଧୂଳି ଏବଂ ମଇଳା ବାହାର କରିବା ଦ୍ୱାରା ଘର କୌଣସି ନକାରାତ୍ମକ ଉର୍ଜା ରହେ ନାହିଁ। ନମ୍ବର 5, ପାର୍କିଂ ପାଇଁ ଉତ୍ତର ପଶ୍ଚିମ ସ୍ଥାନକୁ ବ୍ୟବହାର କରିବା ଶୁଭ ବୋଲି କୁହାଯାଏ। ନମ୍ବର 6, ଘରେ ଲାଗିଥିବା ମାଟି ହାଣ୍ଡିରେ ଲଗାଯାଇଥିବା ଗଛ କିମ୍ବା ଫୁଲ ଗଛରେ ନିୟମିତ ପାଣି ଦେବା ଉଚିତ। ଯଦି ଆପଣ କୌଣସି ଗଛ ଶୁଖିଯାଏ, ତୁରନ୍ତ ଏହାକୁ ବାହାର କରିଦିଅନ୍ତୁ। ନମ୍ବର 7, ଦକ୍ଷିଣ ପଶ୍ଚିମ ଦିଗରେ ଏକ ଓଭରହେଡ୍ ୱାଟର ଟ୍ୟାଙ୍କ ବ୍ୟବସ୍ଥା କରିବା ଲାଭଦାୟକ ରହେ। ନମ୍ବର 8, କବାଟ ଖୋଲିବା ଏବଂ ବନ୍ଦ କରିବା ବେଳେ ଏହାକୁ ଭଲ ଭାବରେ ବନ୍ଦ କରନ୍ତୁ, ଯେପରି କୌଣସି ଶବ୍ଦ ଯେମିତି ନ ହୁଏ। ନମ୍ବର 9, ଯଦି ଆପଣଙ୍କ ଘରେ ଠାକୁର ଘର ଅଛି, ତେବେ ଶୁଭ ଫଳାଫଳ ପାଇବା ପାଇଁ ଏଥିରେ ପୂଜା ପାଠ ନିୟମିତ କରାଯିବା ଉଚିତ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନିର୍ମିତ ସ୍ଥାନ ପୂଜା କରିବା ପୂଜା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ନମ୍ବର 10, ରୋଷେଇ ପ୍ଲାଟଫର୍ମ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଗ୍ୟାସ୍ ଚୁଲା ରଖିବା ଉଚିତ। ଉଭୟ ପାର୍ଶ୍ୱରେ କିଛି ଇଞ୍ଚ ସ୍ଥାନ ଛାଡ଼ିକି ରଖିବା କଥା। ଏହା କଲେ ଘରର ଉନ୍ନତି ହେବ। ନମ୍ବର 11, ଡ୍ରେସିଂ ଟେବୁଲକୁ ସବୁବେଳେ ଶୋଇବା ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ସମୟରେ ଦର୍ପଣକୁ ଘୋଡ଼ାଇବା ଉଚିତ। ନମ୍ବର 12, କୌଣସି ପରିସ୍ଥିତିରେ ବ୍ୟକ୍ତିଙ୍କୁ ଦକ୍ଷିଣ ଆଡ଼କୁ ପାଦ କରିକି ଶୋଇବା ଉଚିତ ନୁହେଁ। ଏହିପରି ଶୋଇବା ଦ୍ୱାରା ମନରେ ଅସ୍ଥିରତା, ବିନା କାରଣରେ ଡର ଏବଂ ନିଦ ହ୍ରାସ ହୋଇଯାଏ। ନମ୍ବର 13, ଶୋଇବା ଘରେ ପାଦକୁ ମୁଖ୍ୟ ଦ୍ୱାର ଆଡ଼କୁ କରିକି ଶୋଇବା ଉଚିତ ନୁହେଁ। ପୂର୍ବରୁ ମୁଣ୍ଡ ଏବଂ ପଶ୍ଚିମରେ ପାଦ କରି ଶୋଇଲେ ଆଧ୍ୟାତ୍ମିକ ଭାବନାକୁ ବଢ଼ିଥାଏ। ନମ୍ବର 14, ଘର କାକ୍ଟସ୍ ଗଛ କିମ୍ବା କଣ୍ଟା ବୁଦା କିମ୍ବା କଣ୍ଟା ଫୁଲ ସଜାଇବା ପାଇଁ ରଖିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ହଟାଇ ଦେବା ଉଚିତ। ନମ୍ବର 15, ବିଲ୍ଡିଂର ଉତ୍ତର, ଉତ୍ତର ପୂର୍ବ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ହାଲୁକା ଜିନିଷ ରଖିବା ଶୁଭ ଅଟେ। ନମ୍ବର 16, ଘରେ ନିଆଁ ସହ ଜଡ଼ିତ ଉପକରଣ ଗୁଡ଼ିକ ଯଥା ସମ୍ଭବ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ନମ୍ବର 17, ଶୋଇବା ଘରର କାନ୍ଥରେ ଦେବତା ଓ ଦେବୀଙ୍କର ଚିତ୍ର ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଶୋଇବା ଘରେ ଭଗବାନଙ୍କର ଚିତ୍ର ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ଫଟୋ ରଖିପାରିବେ। ନମ୍ବର 18, ଅନେକ ସମୟରେ ଏହା ଅନେକ ଲୋକଙ୍କର ଅଭ୍ୟାସ ଯେ ସେମାନେ ଦିନ ରାତି ଖଟ ଉପରେ ବସି ଖା ପିଆ କରିଥାନ୍ତି ଏବଂ ସେଇଠାରେ ଅଇଁଠା ବାସନକୁ ଛାଡ଼ି ଦେଇଥାନ୍ତି। ଏହିଭଳି ପରିସ୍ଥିତିରେ ଲକ୍ଷ୍ମୀ ଏହି ଅଭ୍ୟାସ ହେତୁ ଘରେ ରହନ୍ତି ନାହିଁ ଏବଂ ବ୍ୟକ୍ତିଙ୍କର ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼େ। ନମ୍ବର 19, ଯଦି ଶଯ୍ୟାକୁ ଶୟନ କକ୍ଷରେ ସଠିକ୍ ଦିଗରେ ରଖାଯାଏ ନାହିଁ, ତେବେ ଖୁବ୍ ଶୀଘ୍ର ନକାରାତ୍ମକ ଶକ୍ତି ଘରେ ବ୍ୟାପିଯାଏ ଏବଂ ସୁଖ ଏବଂ ସମୃଦ୍ଧତା ଜୀବନରୁ ଦୂରେଇ ଯାଏ। ଏହି କାରଣ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୟନ କକ୍ଷରେ ଶଯ୍ୟାରେ ଦିଗ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିବା ଉଚିତ। ନମ୍ବର 20, ଦକ୍ଷିଣ ପୂର୍ବ କୋଣରେ କୌଣସି ଭାରି ଜିନିଷ ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗକୁ ଆଗ୍ନେୟ କୋଣ ରଖନ୍ତୁ। କୌଣସି ଭାରି ଜିନିଷ ଆଗ୍ନେୟ କୋଣ ରଖିବା ଉଚିତ ନୁହେଁ ଏବଂ ଏହି କାରଣରୁ ଘରେ ଅନାବଶ୍ୟକ ଝଗଡ଼ା ଏବଂ ମାଡ଼ଗୋଳ ବଢ଼ିଯାଏ ଓ ସମ୍ପର୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ। ନମ୍ବର 21, ଯେତେବେଳେ କେହି ଆପଣଙ୍କ ଘରେ ପ୍ରବେଶ କରେ, ଆପଣ ଆପଣଙ୍କର ଯୋଉ ବି ଠାକୁର ମାନନ୍ତି, ତା ଠାକୁରଙ୍କ ଚିତ୍ର ରଖିବା ଉଚିତ। ଦେବତାଙ୍କୁ ଚିତ୍ରରେ ପ୍ରଥମ କାନ୍ଥରେ ଲଗାଇବା ଭଲ ହୋଇଥାଏ। ଏହି ମୁଖ୍ୟ ଦ୍ୱାରରେ ବିପରୀତ କାନ୍ଥ ଥାଏ, ସେହି ସ୍ଥାନ ଖାଲି ଛାଡ଼ିବା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 22, ଯେବେ ବି ଆପଣଙ୍କ ଘର ପୋଛନ୍ତି, ତେବେ ପାଣିରେ ତେବେ ଯେବେ ବି ଆପଣଙ୍କର ଘର ପୋଛୁଛନ୍ତି, ତେବେ